ପଶ୍ଚିମ ଜଳୁଛି, ପୂର୍ବ ସିଝୁଛି, ଅସମ୍ଭାଳ ତାତି, କଲବଲ ଜନଜୀବନ। ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ପାରଦ 40 ଡିଗ୍ରୀ ପାର। ଆଗାମୀ 10 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଇଏ ହେଉଛି ସୁବର୍ଣ୍ଣପୁର ସକାଳ 10ଟାର ଦୃଶ୍ୟ। ଦୋକାନ ବଜାର ରାସ୍ତାଘାଟ ଖାଁ ଖାଁ, ଜରୁରୀ କାମ ନଥିଲେ ଘରୁ ବାହାରୁ ନାହାନ୍ତି ଲୋକେ। ଖାଲି ସୁବର୍ଣ୍ଣପୁର କାହିଁକି, ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାତି 44 ଡିଗ୍ରୀ ଉପରେ। ମୁଣ୍ଡଫଟା ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଦିନ 11ଟା ପରେ ରାସ୍ତାଘାଟ ଦୋକାନ ବଜାର ଖାଁ ଖାଁ ଲାଗୁଛି। ପ୍ରବଳ ତାତି ସାଙ୍ଗକୁ ଗୁଳୁଗୁଳି ପାଇଁ ଲୋକେ ହନ୍ତସନ୍ତ। 43 ଡିଗ୍ରୀ କହୁଛନ୍ତି, ହେଲେ ବେଶୀ ରହୁଛି ଟେମ୍ପରେଚରଟା, ସରକାରୀ ରିପୋର୍ଟ କମ୍ ବତାଉଛନ୍ତି, କିନ୍ତୁ ମୋଟେ ରହି ହେଉନି 2 ସପ୍ତାହ ହେଲାଣି। ଆଉ ସବୁ ଏତେ ଖରା ହେଉଛି, ନା ବାହାରେ ହେଉଛି ନା ଘର ଭିତରେ ରହିହେଉଛି। ଗଛ ଇହାଦେ ଯେନ୍ ହିସାବରେ କାଟି ଦେଇଛନ୍, ମାନେ ଆପଣ କେନ୍ସି ନେ ଗୋଟେ ଠିଆ ବି ନେଇ ଉଠିପାରନ୍। ଲୋକ ତ ମାନେ ମାନେ ପାଣି ଟିକେ ବି କେନ୍ସି ଜାଗାରେ ବି ପ୍ରଶାସନ ବି କିଛି ମାନେ ନେଇ କରି, ମାନେ ଇ ଜାଗାରେ ମାନେ ଠିଆ ଉଠିବାଟା ବହୁତ ମୁସ୍କିଲ। ପ୍ରଚଣ୍ଡ ଖରା ସମୟରେ ଲୋକଙ୍କୁ ଘାରିଛି ଜଳ କଷ୍ଟ। ପୂର୍ବରୁ ପଶ୍ଚିମ ସବୁଠି ଲୋକଙ୍କୁ ପାଣି ଚିନ୍ତା। ଏ ହେଉଛି ଜଗତସିଂହପୁର ରଘୁନାଥପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ଦୃଶ୍ୟ। ପଞ୍ଚାୟତର ବିଭିନ୍ନ ୱାର୍ଡରେ ପାଣି ଟ୍ୟାପ୍ ଲାଗିଛି, ମାତ୍ର କେଉଁଠି ଟ୍ୟାପ୍ ଫାଟି ଭାଙ୍ଗିଗଲାଣି ତ କେଉଁଠି ପାଣି ପାଇପ୍ ଲାଇନ୍ ଫାଟିଗଲାଣି। ନାକୁ କେବଳ ପାଣି ଟାଙ୍କି ଅଛି, ହେଲେ ଲୋକମାନଙ୍କୁ ମିଳିପାରୁନି ପାନୀୟ ଜଳ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି କେହି ଗୁରୁତ୍ୱ ଦେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। 15 ଦିନ ପୂର୍ବରୁ ଆମେ SDO ଅଫିସ ଯାଇଥିଲୁ। SDO ପ୍ରତିଶ୍ରୁତି ଦେଇଥିଲେ ଯେ ବିଗତ 15 ଦିନ ଭିତରେ ଆମର ଯେଉଁ ଯେଉଁ ୱାର୍ଡକୁ ୱାଟର ସପ୍ଲାଇ ହେବା କଥା ସେ ୱାର୍ଡକୁ କରିବା ପାଇଁ। 15 ଦିନ କ'ଣ 20 ଦିନ ବିତିଗଲାଣି, କୌଣସି ପଦକ୍ଷେପ ନେଇନାହାନ୍ତି। ହଁ, ଟାଙ୍କି ହେଇଛି, ପାଇପ୍ ଅଧା କନେକ୍ସନ୍ ପଡ଼ିଛି, କିନ୍ତୁ ସେ କାମ ସେମିତି ଷ୍ଟପ୍ ରହିଛି, ତେଣୁ ତା'ର କୌଣସି ଉନ୍ନତିକରଣ ନାହିଁ, ନା ତା ବିଷୟରେ କୌଣସି ଲୋକ ମୁଣ୍ଡ ଖେଳିବାର ନାହିଁ। ସେଭଳି ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ସୁବଳୟା ଗାଁ। ଏଠି 44 ଡିଗ୍ରୀ ଖରାରେ ରାସ୍ତାରେ ଯାଇ ଶୁଖିଲା ସୁରୁବାରଲି ଜ୍ୱରରୁ ଚୁଆ ଖୋଳି ପାଣି ଆଣନ୍ତି ମହିଳାମାନେ। ଲୋକସଂଖ୍ୟା ବିଶିଷ୍ଟ ଏ ଗାଁକୁ ଓଭରହେଡ୍ ଟ୍ୟାଙ୍କ ରହିଛି। ଗାଁ ସାରା ପାଇପ୍ ବିଛା ହୋଇଛି, ଷ୍ଟାଣ୍ଡ ପୋଷ୍ଟ ବି ଅଛି, ହେଲେ ଆସୁନି ଆବଶ୍ୟକ ମୁତାବକ ପାଣି। ଯେଉଁ ପାଣି ଆସୁଛି ତାହା ବି ପିଇବା ଯୋଗ୍ୟ ନୁହଁ। ଏଡ଼କି ଖରାରେ ଆମେ ଜୁର୍କେ ଆଇଲେ ଯାଇକିରି ପାଣି ଟିକେ ନେଲେ ଛୁଆଁ କୁଡ଼ୁଛୁ, କେଡ଼େ ପରିଶ୍ରମ କରିକିରି ଏଡ଼କି ଖରାରେ ହେଡ଼କି ଖଣି ଉଠିକିରି ପାଣି ନଉଛୁ, ଖାଇବା ଲାଗି ବୋଲିକିରି ଆମେ ପାଣି ଟିକେ ପିଇମୁ ଖାଇମୁ ବୋଲିକି। ଖରା ସାଙ୍ଗକୁ ଅଘୋଷିତ ବିଦ୍ୟୁତ ବିଭ୍ରାଟ ଲୋକଙ୍କ ଦୁଃଖକୁ ବଢ଼ାଇ ଦେଇଛି। ନା ବାହାରକୁ ବାହାରି ହେଉଛି, ନା ଘରେ ରହିହେଉଛି। ଏଠି ବିଦ୍ୟୁତ ନାଁରେ ପ୍ରତାରଣା ଦେଉଛନ୍ତି କମ୍ପାନୀ। ରାଜ୍ୟ ତମାମ ପ୍ରଚଣ୍ଡ ତାତି ଜାରି ରହିଛି, ଆଗକୁ ବିଭିନ୍ନ ସ୍ଥାନରେ ତାପମାତ୍ରା ଆହୁରି ବଢ଼ିବ। ଏହି ସମୟରେ ପାଣି ଓ ବିଦ୍ୟୁତ ସମସ୍ୟା ଲୋକଙ୍କୁ ଅଧିକ କଲବଲ କରୁଛି। ଲାଗୁଛି ଖରାର ପ୍ରଚଣ୍ଡତା ଆଗରେ ବଳି ପଡ଼ୁଛି ସରକାରୀ ଯାତନା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।